ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଫ୍ରାଇଡେ ଦିନ ସିନେମା ଥିଏଟର୍ସରେ ଚକ୍ର କେ ରକ୍ଷକ ବୋଲି ଗୋଟେ ମୁଭିଟି ରିଲିଜ୍ ହେଲା, ଯେଉଁଟାକି ତାମିଲ ମୁଭି ଚକ୍ରର ହିନ୍ଦୀ ଡବ୍ ଭର୍ସନ। ମୁଭିଟି ତେଲୁଗୁ, କନ୍ନଡ଼, ମାଲୟାଲମ୍ ଲାଙ୍ଗୁଏଜ୍ରେ ମଧ୍ୟ ରିଲିଜ୍ ହେଇଛି, ଯେଉଁଠିକି ମୁଭିଟିର ନାଁ ସେମ୍ ଚକ୍ର ବୋଲି ରଖାଯାଇଛି। ବଟ୍ ହିନ୍ଦୀ ଡବ୍ ଯେତେବେଳେ ହେଇଗଲା, ମୁଭିଟିର ନାଁଟିକୁ ଚକ୍ରକେ ରକ୍ଷକ ବୋଲି ରଖାଗଲା, ଯେଉଁଟାକି କାନକୁ ଶୁଣିବାକୁ ଲିଟରାଲି ବହୁତ ହି ଖରାପ ଲାଗୁଛି। ଆଣ୍ଡ ଏଇ ନେମ୍ ଯୋଗୁଁ ହିଁ ମୁଭି ପ୍ରତି ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆସୁଛି। ଏନିୱେ, ମୁଭିଟିର ଟ୍ରେଲର୍ଟି ଯେହେତୁ ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ମୁଁ ଯାଇଥିଲି ମୁଭିଟି ଫାର୍ଷ୍ଟ ଡେ ଗୋଟେ 15 ଶୋ ଆଇନକ୍ସକୁ ଦେଖିବାକୁ। ମୁଭିଟି ଦେଖି ଆସିଲା ପରେ ମୁଁ ମୋର ୟୁଟ୍ୟୁବ୍ ସର୍ଟସ୍ରେ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଥିଲି ଯେ ଆପଣ ମୁଭିଟିକୁ ଦେଖିବାକୁ ଯିବା ଉଚିତ କି ନୁହଁ। ଭାବୁଛି ଆପଣ ଭିଡ଼ିଓଟିକୁ ଦେଖିଥିବେ। ତ ଏବେ ଆସିଛି ସମୟ ଦର୍ଶକ ବନ୍ଧୁ ମୁଭିଟିର ଡିଟେଲ୍ଡ ରିଭ୍ୟୁ କରିବା ପାଇଁ। ତ ଚାଲନ୍ତୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଏମ୍ ଏସ୍ ଆନନ୍ଦ, ପ୍ରଡ୍ୟୁସ୍ କରିଛନ୍ତି ବିଶାଲ କୃଷ୍ଣ ରେଡ୍ଡି। ଏମ୍ ଏସ୍ ଆନନ୍ଦଙ୍କର ଏଇଟା ହେଉଛି ଦର୍ଶକ ବନ୍ଧୁ ଫାର୍ଷ୍ଟ ଡାଇରେକ୍ସନ୍ ବାଲା ମୁଭି। ଆଣ୍ଡ ବିଶାଲ କୃଷ୍ଣ ରେଡ୍ଡି ଦର୍ଶକ ବନ୍ଧୁ ଏଥିରେ ପ୍ରଡ୍ୟୁସର୍ ହେବା ସହ ଏଥିରେ ମେନ୍ ଲିଡ୍ ହିରୋ ହିସାବରେ ମଧ୍ୟ ଭୂମିକା ନିଭେଇଛନ୍ତି। ଷ୍ଟାର୍କାଷ୍ଟ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ଏଥିରେ ଆପଣ ବିଶାଲ କୃଷ୍ଣ ରେଡ୍ଡି, ରେଜିନା କାସାଣ୍ଡ୍ରା ଆଣ୍ଡ ଶ୍ରଦ୍ଧା ଶ୍ରୀନାଥଙ୍କୁ ମେନ୍ ଲିଡ୍ କ୍ୟାରେକ୍ଟର୍ରେ ଦେଖିବାକୁ ପାଇବେ। ମୁଭିଟିର ଟ୍ରେଲର୍ଟିକୁ ଯଦି ଆପଣ ଦେଖିଛନ୍ତି, ଦେନ୍ ମୁଭିଟିର ଷ୍ଟୋରିଟି କାହା ଉପରେ ଆଧାରିତ ଅଛି ଜାଣିବାରେ ଆପଣଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ। ମୁଭିଟିର ଷ୍ଟୋରିଟି ସସ୍ପେନ୍ସ, ଥ୍ରୀଲର୍, କ୍ରାଇମ୍ ଆଣ୍ଡ ଆକ୍ସନ୍ ଡ୍ରାମା ଉପରେ ଆଧାରିତ ଅଟେ। ଷ୍ଟୋରି ଉପରେ ଯଦି ଡିସ୍କସ୍ କରିବା, ଦେନ୍ ଅଗଷ୍ଟ 15 ଦିନ ସାରା ଚେନ୍ନାଇ ସହର ଯେତେବେଳେ ସ୍ୱାଧୀନତା ଦିବସ ପାଳୁଥିବ, ସେ ଟାଇମ୍ରେ 50 ଫ୍ୟାମିଲିରୁ 7 ଉପରେ ଚୋରି ହୋଇଯିବ, ଯାହା ଭିତରେକି ଆମର ମୁଭିରେ ଯିଏ ମେନ୍ ଲିଡ୍ ହିରୋ ଅଛନ୍ତି ତାଙ୍କ ଘରୁ ମଧ୍ୟ ଚୋରି ହୋଇଥିବ। ହିରୋଙ୍କର ନାଁ ଥିବ ଦର୍ଶକ ବନ୍ଧୁ ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ସମସ୍ତେ ଡାକ ନାଁରେ ଚନ୍ଦ୍ର ବୋଲି ଡାକୁଥିବେ। ଆଣ୍ଡ ସେ ଯେହେତୁ ଜଣେ ଆର୍ମି ଅଫିସର ଥିବେ, ସେ ତାଙ୍କ ଘରେ ରହୁନଥିବେ। ତ ଚୋରି ଖବର ଶୁଣିଲା ପରେ ସିଏ ଯେତେବେଳେ ତାଙ୍କ ଘରକୁ ଆସି ଦେଖନ୍ତି, ଜାଣିବାକୁ ପାଆନ୍ତି କି ସୁନା ଗହଣା ସହ ତାଙ୍କ ବାପାଙ୍କର ଅଶୋକ ଚକ୍ରକୁ ମଧ୍ୟ ଚୋରି କରିଦିଆଯାଇଛି, ଯାହା ପ୍ରତି କି ତାଙ୍କର ସମ୍ମାନ ଯେତିକି ମାତ୍ରାରେ ଥିବ, ଭଲ ପାଇବା ବି ଥିବ ଆଣ୍ଡ ବହୁତ ସାରା ସେଣ୍ଟିମେଣ୍ଟ ଫିଲିଙ୍ଗସ୍ ମଧ୍ୟ ବାପାଙ୍କର ସେ ଅଶୋକ ଚକ୍ର ପ୍ରତି ଥିବ। ସେଥିପାଇଁ ଦର୍ଶକ ବନ୍ଧୁ ସେ ପୁରା ଦୃଢ଼ ସଂକଳ୍ପ ନେବେ, ଯାହା ବି ହେଇଯାଉ ପୋଲିସର ଇନଭେଷ୍ଟିଗେସନ୍ ଟିମ୍ ସହ ମିଶିକି ବାପାଙ୍କର ସେ ଅଶୋକ ଚକ୍ରକୁ ସେ ଫେରେଇ ଆଣିବେ ଘରକୁ। ତ ଓଭରାଲ୍ ଆପଣ ଷ୍ଟୋରିରେ ଏହା ଦେଖିବାକୁ ପାଇବେ କି ଆମର ଚନ୍ଦ୍ର ଆଣ୍ଡ ପୋଲିସର ଇନଭେଷ୍ଟିଗେସନ୍ ଟିମ୍ ମିଶିକି ସେ ସାତିର ଚୋରକୁ ଧରିପାରିବେ ନା ଫେଲ୍ ହେବେ। ୟା ବାଦ ଦର୍ଶକ ବନ୍ଧୁ ଷ୍ଟୋରିରେ ଗୋଟେ ଛୋଟିଆ ଲଭ୍ ଷ୍ଟୋରି ଅଛି ଚନ୍ଦ୍ରଙ୍କର, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତା ବାଦେ ଆମର ଯେ ମେନ୍ ଭିଲିଆନ୍ ଅଛନ୍ତି, ମାନେ ଚୋରଙ୍କ କଥା କହିଲି, ତାଙ୍କର ଗୋଟେ ଛୋଟବେଳର ଷ୍ଟୋରି ଅଛି, ପିଲାବେଳର ଷ୍ଟୋରି, ସେଇଟା ବହୁତ ହି ବଢ଼ିଆ ହେଇଛି, ଆପଣ ପସନ୍ଦ କରିବେ। ଆଣ୍ଡ ଏଣ୍ଡଲି ହ୍ୟାକିଂ ଏବଂ ସାଇବର କ୍ରାଇମ୍ ଉପରେ ବହୁତ ସାରା ଷ୍ଟୋରି ଆପଣ ଏ ମୁଭିରେ ଦେଖିବାକୁ ପାଇବେ, ଯେଉଁଟାକୁ ଦେଖି ନର୍ମାଲି ଆକ୍ଚୁଆଲି ଲୋକମାନେ ଭାବୁଥିଲେ ଆମର ବଲିଉଡ଼ରେ ଯେଉଁ ହ୍ୟାକ୍ଡ ମୁଭିଟା ବାହାରିଛି, କେଉଁଠି ନା କେଉଁଠି ଏ ମୁଭିର ଷ୍ଟୋରି ତାଠୁ ଇନସ୍ପାୟାର୍ଡ଼ ହେଇଛି। ବଟ୍ ଫ୍ରାଙ୍କଲି ମୁଁ ମୁଭି ଦେଖିଲା ପରେ ଦର୍ଶକ ବନ୍ଧୁ ସେମିତି କିଛି ବି ଫିଲ୍ କଲିନି। ହ୍ୟାକ୍ଡ ମୁଭିର ଷ୍ଟୋରିର କନସେପ୍ଟ ଆଣ୍ଡ ଏ ମୁଭିର ଷ୍ଟୋରିର କନସେପ୍ଟ ଭିତରେ ବହୁତ ଫରକ ଅଛି। ଏମିତି ଯଦି ଆପଣ ଭାବିବେ ଦର୍ଶକ ବନ୍ଧୁ, ହ୍ୟାକ୍ଡ ମୁଭିରେ ଆକ୍ଚୁଆଲି କିଛି ବି ହେଇଯାଉଥିଲା, ବଟ୍ ଏ ମୁଭିରେ ଆପଣ ସେମିତି କିଛି ଟାଇପ୍ର ଉଡ଼ିଲା ଉଡ଼ିଲା ଟାଇପ୍ର ସିନ୍ ଦେଖିବେନି, ଯେଉଁଟା ବି ଆପଣ ସିନ୍ ଦେଖିବେ ଆପଣଙ୍କୁ କେଉଁଠି ନା କେଉଁ ଟିକେ ଲଜିକ୍ ଫିଲ୍ ଆସିବ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ସ୍କ୍ରିନ୍ ପ୍ଲେଟି କେମିତି କ'ଣ ଥିଲା। ତ ଫାର୍ଷ୍ଟ ଡିସ୍କସନ୍ କରିବା ଦର୍ଶକ ବନ୍ଧୁ ମୁଭିର ଟାଇମିଂ ଉପରେ। ତ ଟୋଟାଲ ମୁଭିର ଟାଇମିଂକୁ ରଖାଯାଇଥିଲା 2 ଘଣ୍ଟା 10 ମିନିଟ୍। ଫ୍ରାଙ୍କଲି କହିବାକୁ ଗଲେ ଦର୍ଶକ ବନ୍ଧୁ ଟାଇମିଂରେ ମୋର ସେମିତି କୌଣସି ପ୍ରକାର ବି ଇସ୍ୟୁ ହେଲାନି, 2 ଘଣ୍ଟା 10 ମିନିଟ୍ ଭିତରେ ମୁଭିକୁ ମୁଁ ବହୁତ ହି ବଢ଼ିଆ ଏନ୍ଜୟ କଲି। କେଉଁ ଗୋଟେ ଜାଗା ବି ଏମିତି ନଥିଲା କି ଯେଉଁଠି ମୋତେ ଲାଗିଲା ଏଇଠି ଟିକେ ଟାଇମ୍କୁ କମାଯାଇଥିଲେ ମେ ବି ବେଟର୍ ହେଇଥାନ୍ତା। ମୁଭିଟିର ଫାର୍ଷ୍ଟ ହାଫ୍ ବିଷୟରେ କହିବେ ଦର୍ଶକ ବନ୍ଧୁ, ମୁଭିଟିର ଫାର୍ଷ୍ଟ ହାଫ୍ରେ ଆପଣ ସେ ଚୋରି ସିନ୍ ଦେଖିବାକୁ ପାଇବେ ଆଣ୍ଡ ତା'ପରେ ଯେଉଁ ଛୋଟିଆ ଲଭ୍ ଷ୍ଟୋରିଟା କଥା କହିଲି, ସେଇଟାର ବିଲ୍ଡଅପ୍ ଆପଣ ଓଭରାଲ୍ ମୁଭିରେ ଦେଖିବାକୁ ପାଇବେ। ବଟ୍ ମୁଭିଟିର ଯେଉଁ ମୁଁ କହିଲି କି ସସ୍ପେନ୍ସ ଉପରେ ବେସ୍ଡ ଅଛି, ଯେଉଁ ମେନ୍ ଚୋରକୁ ନେଇକି ମୁଭିଟିର ଆକ୍ଚୁଆଲି ସସ୍ପେନ୍ସ ବନା ହେଇକି ରଖାଯାଇଥିବ, ଆପଣ ଭାବିବେ କି ନାଇଁ ୟାର ଲାଷ୍ଟକୁ ସେ ଭୟଙ୍କର ଚୋରଟାକୁ ଦେଖିବାକୁ ମିଳେ, ଗୋଟେ ଫାଇଟ୍ ହେବ, ସେ ପୁରା ମୁଭିଟାକୁ ଘାଣ୍ଟିକି ରଖିବ, ସେ ଜିନିଷରେ ଦର୍ଶକ ବନ୍ଧୁ ଟିକେ ଟାଇପ୍ର ଅଲଗା ଖେଳ ହେଇଛି। ଆପଣ ମୁଭିର ଜଷ୍ଟ ଇଣ୍ଟରଭାଲ୍ ପୂର୍ବରୁ ହିଁ ଚୋରଟାକୁ ଦେଖିବାକୁ ପାଇବେ। ଆଣ୍ଡ ଫ୍ରାଙ୍କଲି କହିବାକୁ ଗଲେ ଦର୍ଶକ ବନ୍ଧୁ ସେଇଠି ଆପଣ ମାଇଣ୍ଡରେ ଆସିବାର, ଯଦି ଏବେ ଚୋର ବାହାରିଗଲା ଦେନ୍ ୟାପରେ କ'ଣ ହେବାର ଅଛି, ମୁଭିରେ ଏନ୍ଜୟମେଣ୍ଟ ଆସିବ ନା ନାହିଁ। ବଟ୍ ସେମିତି କିଛି ବି ହେଇନି ଦର୍ଶକ ବନ୍ଧୁ, ମୁଭିର ସେକେଣ୍ଡ ହାଫ୍ରେ ଟ୍ୱିଷ୍ଟ ଆଣ୍ଡ ଟର୍ନ ବାରମ୍ବାର ଆସିଛି। ଆଣ୍ଡ ଫ୍ରାଙ୍କଲି କହିବାକୁ ଗଲେ ମୁଭିର ଫାର୍ଷ୍ଟ ହାଫ୍ ଅପେକ୍ଷା ସେକେଣ୍ଡ ହାଫ୍ରେ ଆହୁରି ଷ୍ଟ୍ରଙ୍ଗ ଦର୍ଶକମାନଙ୍କୁ ବାନ୍ଧିକି ରଖିବା ଭଳିଆ ସିନ୍ ସବୁ ଅଛି। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ମୁଭିର ଫାର୍ଷ୍ଟ ହାଫ୍ ଆଣ୍ଡ ସେକେଣ୍ଡ ହାଫ୍ ଦୁଇଟାକ ବହୁତ ହି ବଢ଼ିଆ ଥିଲା। ତ ଡାଇରେକ୍ସନ୍ ଉପରେ କହିଛି ଦର୍ଶକ ବନ୍ଧୁ ଏମ୍ ଏସ୍ ଆନନ୍ଦଙ୍କର ଏଇଟା ହେଉଛି ଫାର୍ଷ୍ଟ ଡାଇରେକ୍ସନ୍ ବାଲା ମୁଭି। ଆଣ୍ଡ ଫାର୍ଷ୍ଟ ଡାଇରେକ୍ସନ୍ ବାଲା ମୁଭିରେ ସେ ଯେଉଁ ଟାଇପ୍ର ଡାଇରେକ୍ସନ୍ ଦେଇଛନ୍ତି, ସିନ୍ ପର ସିନ୍ ସଂଯୋଜନା କଥା କୁହନ୍ତୁ କିମ୍ବା 2 ଘଣ୍ଟା 10 ମିନିଟ୍ରେ ପୁରା ସବୁ ଦର୍ଶକମାନଙ୍କୁ ବାନ୍ଧିକି ରଖିବାରେ କୁହନ୍ତୁ, ସବୁଥିରେ ସେ ସକ୍ଷମ ହୋଇଛନ୍ତି। ଆଣ୍ଡ ଓଭରାଲ୍ ଦର୍ଶକ ବନ୍ଧୁ ଟୋଟାଲ 2 ଘଣ୍ଟା 10 ମିନିଟ୍ରେ ସେ ଯାହା ବି ଡାଇରେକ୍ସନ୍ ଦେଇଛନ୍ତି ମୋତେ ବହୁତ ବଢ଼ିଆ ଲାଗିଲା। ଟ୍ୱିଷ୍ଟ ଆଣ୍ଡ ଟର୍ନ ଗୁଡ଼ାକ ସେ ବହୁତ ମଜବୁତ ପଏଣ୍ଟସ୍ ରଖିଛନ୍ତି, ଆପଣଙ୍କର ଟୋଟାଲ ଟାଇପ୍ର ଇଣ୍ଟରେଷ୍ଟ ଯେମିତି ମୁଭିରେ ବନିକି ରହିବ ତା'ର ସବୁ ପ୍ରକାର ପ୍ରଚେଷ୍ଟା ସେ କରିଛନ୍ତି। ତ ଓଭରାଲ୍ ଦର୍ଶକ ବନ୍ଧୁ ଏମ୍ ଏସ୍ ଆନନ୍ଦ ତାଙ୍କର ଫାର୍ଷ୍ଟ ଡାଇରେକ୍ସନ୍ ବାଲା ମୁଭିରେ ବାଜି ମାରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଭିରେ ଇମୋସନାଲ୍ ଆଙ୍ଗେଲ୍ ଦର୍ଶକ ବନ୍ଧୁ ବହୁତ ହି ଭଲ ୟୁଜ୍ ହେଇଛି, ସ୍ପେଶିଆଲ ଯେଉଁଟା ଆପଣଙ୍କୁ ମୁଁ ଷ୍ଟୋରି ସେକ୍ସନ୍ରେ କହିଲେ ଆମର ଯେ ମେନ୍ ଚୋର ତାଙ୍କର ପିଲାବେଳର ଯେଉଁ ଷ୍ଟୋରିଟା ଦେଖାହେଇଛି,
ସେଇଟା ରିଅଲି ବହୁତ ଇମୋସ୍ନାଲି ଲୋକଙ୍କୁ ଆଫେକ୍ଟ କରିବ ଆଣ୍ଡ ତା ବାଦ ଯେଉଁ ଛୋଟ ଛୋଟ ଇମୋସ୍ନାଲ୍ ଆଙ୍ଗେଲ୍ ଅଛି କେଉଁଠି ନା କେଉଁଠି ନିହାତି ରୂପେ ଆପଣ ରିଲେଟ୍ କରିପାରିବେ। ଓଭରଅଲ୍ କହିବାକୁ ଗଲେ ଆପଣ ଯଦି ଗୋଟେ ସଫ୍ଟ ହାର୍ଟେଡ୍ ପର୍ସନ୍ କେତେଟା ଜାଗାରେ କାନ୍ଦିବା ଆପଣଙ୍କର ନିହାତି ରୂପେ ଥୁଆ। ମୁଭିରେ କ୍ୟାମେରା ୱାର୍କ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ ଯଦି କହିବି ଦର୍ଶକ ବନ୍ଧୁ ଆପଣ ଯଦି ଗୋଟେ ତାମିଲ ମୁଭି ଯାଉଛନ୍ତି ସେଇଟା ପୁଣି ସସ୍ପେନ୍ସ ଥ୍ରିଲର କ୍ରାଇମ୍ ଆକ୍ସନ୍ ଡ୍ରାମା ଉପରେ ଆଧାରିତ ଗୋଟେ ଭଲ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ନ ଶୁଣିଲେ ତାହେଲେ କ'ଣ ଶୁଣିଲେ? ପୁରା ଅଲଗା ପ୍ରକାର ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ହେଇଛି, ପୁରା ଛାତିକୁ ଥରେ ଦେଲା ଭଳିଆ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ମୁଭିରେ ଅଛି, ଯେଉଁଟାକି ଓଭରଅଲ୍ ଆପଣ ନିହାତି ରୂପେ ପସନ୍ଦ କରିବେ। ଡାଇଲଗ୍ ଗୁଡ଼ା ପୁରା ବଢ଼ିଆ ବଢ଼ିଆ, ପୁରା ବଛା ବଛା ଡାଇଲଗ୍ ୟୁଜ୍ ହେଇଛି, ଯେଉଁଟାକି ନିହାତି ରୂପେ ଆପଣଙ୍କୁ ପସନ୍ଦ ଆସିବ। ଏବେ ଆସିଲା ଆକ୍ସନ୍ ସିକ୍ୱେନ୍ସର ପାଳି। ଟୋଟାଲ୍ ମୁଭିରେ ଦର୍ଶକ ବନ୍ଧୁ ଆପଣ ପ୍ରତିଟି ଜାଗାରେ ତ ଆକ୍ସନ୍ ସିକ୍ୱେନ୍ସ ଦେଖିବାକୁ ପାଇବେନି, ବଟ୍ ମଝିରେ ମଝିରେ କିଛି କିଛିଟା ଜାଗାରେ ଆକ୍ସନ୍ ସିକ୍ୱେନ୍ସ ଅଛି। ଏମିତିକି ମୁଭିର ଏଣ୍ଡ ଆଡ଼ୁ ଗୋଟେ ଭଲ ଆଚ୍ଛା ଖାସା ଫାଇଟ୍ ସିନ୍ ଅଛି, ତ ଓଭରଅଲ୍ ସେ ସିନ୍ ଗୁଡ଼ା ପୁରା ହେଭି ଟାଇପ୍ର ସିନ୍ ଅଛି। ଗୋଟେ ଜାଗାରେ ଆମର ଯେଉଁ ବିଶାଲ କୃଷ୍ଣ ଯେତେବେଳେ ଏମିତି ବଡ଼ିଟାକୁ ହଲାଇ ଦେବେ, ଧୂଳିଟା ଉଡ଼ିବ, ତାଙ୍କ ବଡ଼ି ଦେଖି ଆପଣ ଟୋଟାଲ୍ ଟେରା ହେଇଯିବେ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ଯେତିକି ବି ଆକ୍ସନ୍ ଅଛି ଆପଣ ନିହାତି ରୂପେ ଏନ୍ଜୟ କରିବେ। ଏବେ ଡିସ୍କସ୍ ରହିବ ଦର୍ଶକ ବନ୍ଧୁ ମୁଭିର କିଛିଟା ପଜିଟିଭ୍ ପଏଣ୍ଟସ୍ ଉପରେ, ଯେଉଁଟାକି ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ ରହିବ ଦର୍ଶକ ବନ୍ଧୁ ମୁଭିରେ ଆକ୍ଚୁଆଲି ବହୁତ ସାରା ସୋସିଆଲ୍ ଇସ୍ୟୁଜ୍ ଯେଉଁଟାକି ଏବେକା ଟାଇମ୍ରେ ଚାଲିଛି ସେଗୁଡ଼ା ମୁଭିରେ ଦେଖିବାକୁ ପାଇବେ। ସେକେଣ୍ଡଲି, ଯଦି ପୋଲିସ ଚାହିଁବ ନିଜର ମୁଣ୍ଡକୁ ଟିକିଏ ଭଲରେ ଖଟେଇବ ତ ଗୋଟେ ସାଧାରଣରୁ ଅତି ସାଧାରଣ ଗାଡ଼ି ଚୋରକୁ ବି ସେ କେମିତି ଧରିପାରିବ ତା'ର ବେଷ୍ଟ ଏକ୍ଜାମ୍ପଲ୍ ଆପଣ ମୁଭିରେ ଦେଖିବାକୁ ପାଇବେ। ଥାର୍ଡଲି, ଆମେ ଆଜିକା ଟାଇମ୍ରେ କିଛି ନ ବୁଝି ନ ଶୁଝି ଅନଲାଇନ୍ର କେଉଁ ବି ସାଇଟ୍ରେ ସପିଂ କରିବା ପାଇଁ ଆମର ଯେଉଁ ଡାଟାର ଡିଟେଲ୍ସ ଦେଇଦେଉଛେ, 10 ଟଙ୍କା 15 ଟଙ୍କା ଅଫ୍ ପାଇବା ପାଇଁ କିଛି ବି ଅନଲାଇନ୍ ସାଇଟ୍ର ଅଥେଣ୍ଟିକେସନ୍ ନ ଦେଖିକି ଆମେ ଯେଉଁ ଦେଇଦେଉଛେ ନିଜର ଡାଟା, ତାଦ୍ୱାରା ଇନ୍ ଫ୍ୟୁଚର୍ ଆମେ କ'ଣ ଭୟାବହତା ରିଟର୍ନ ପାଉ ସେଟାର ବହୁତ ହି ବଢ଼ିଆ ଏକ୍ଜାମ୍ପଲ୍ସ ଆପଣ ଆକ୍ଚୁଆଲି ମୁଭିରେ ଦେଖିବାକୁ ପାଇବେ। ତ ଓଭରଅଲ୍ କହିବାକୁ ଗଲେ ସାଇବର କ୍ରାଇମ୍ ଉପରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଯେଉଁ ବି ଏକ୍ଜାମ୍ପଲ୍ସ ମୁଭିରେ ଦିଆଯାଇଛି ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆଜିକା ଟାଇମ୍ରେ ହେଉଛି ସେସବୁକୁ ଆପଣ ମୁଭିରେ ଦେଖିବାକୁ ପାଇବେ। ଆଣ୍ଡ ଏଣ୍ଡ ପଜିଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ ମୋର କରେଣ୍ଟଲି ଫେଭରେଟ୍, ଆଜି ପର୍ଯ୍ୟନ୍ତ ଆପଣ ଯେତିକି ଟାଇମ୍ ମୁଭିରେ ଦେଖନ୍ତୁ ଭିଲିଆନ୍ ସେମାନେ ସବୁ ପୁଅ ହେଇଥାନ୍ତି, ବଟ୍ ଏ ମୁଭିରେ ଦର୍ଶକ ବନ୍ଧୁ ଆମର ଯେ ମେନ୍ ଚୋର ଅଛନ୍ତି ଆଣ୍ଡ ସେ ଯେଉଁ ଷ୍ଟ୍ରଙ୍ଗ ଭିଲିଆନ୍ ଅଛନ୍ତି ସେ ଜଣେ ପୁଅ ନୁହଁ, ସେ ହେଉଛନ୍ତି ଜଣେ ଝିଅ। ଭାଇ ତାଙ୍କର ଆକ୍ଟିଂ କଥା କୁହନ୍ତୁ, ତାଙ୍କୁ ଯେଉଁ ଟାଇପ୍ର କ୍ୟାରେକ୍ଟର ଦିଆଯାଇଛି ସେଇଟା ନିହାତି ରୂପେ ଦୁନିଆଠୁ ଟିକେ ଟାଇପ୍ର ହଟକେ ଅଛି। ଆମ ଆମ ପିଲାବେଳୁ ହିଁ ଦର୍ଶକ ବନ୍ଧୁ ଗୋଟେ ଟାଇପ୍ର ଟ୍ରେଣ୍ଡରେ ଚାଲି ଆସିଛି, ଗୋଟେ ଭିଲିଆନ୍ ମାନେ ଗୋଟେ ପୁଅ ହିଁ ହେଇପାରେ, ଝିଅ କେବେ ହେଇପାରେନି। ବଟ୍ ଏ ମୁଭି ଦର୍ଶକ ବନ୍ଧୁ କିଛି ହଟକେ ଟାଇପ୍ର କରିଛି ଯେଉଁଟାକି ପର୍ସନାଲ ମୋତେ ବହୁତ ହି ବଢ଼ିଆ ଲାଗିଲା। ନେଗେଟିଭ୍ ପଏଣ୍ଟ ଉପରେ ଡିସ୍କସ୍ କରିବି ଦର୍ଶକ ବନ୍ଧୁ ଏ ମୁଭିର ବାସ୍ ଗୋଟିଏ ହିଁ ନେଗେଟିଭ୍ ପଏଣ୍ଟ, ସେଟା ହେଉଛି ଏ ମୁଭିର ହିନ୍ଦୀ ଡବ୍ ଭର୍ସନ୍ର ନାଁ ଚକ୍ରକା ରକ୍ଷକ। ଲିଟରାଲି ଶୁଣିବାକୁ ଦର୍ଶକ ବନ୍ଧୁ କାନକୁ ବହୁତ ଖରାପ ଲାଗୁଛି ଆଣ୍ଡ ମୁଭି ପ୍ରତି ଗୋଟେ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ଆଣୁଛି, ଯେଉଁ କି ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି ଏ ମୁଭି ଗୋଟେ ଅଣ୍ଡର ରେଟେଡ୍ ହିସାବରେ ଦେଖୁଛନ୍ତି, ଭାବୁଛନ୍ତି ମୁଭିଟା ଏତେ ଭଲ ହେଇନଥିବ, ମୁଭିଟାର ନାଁଟା ଯେତେବେଳେ ଏତେ ଭଲ ହେଇନି ମୁଭିଟା କେମିତି ଭଲ ହେଇଥିବ ବୋଲି ଲୋକମାନେ ଭାବିବେନି ବି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ମେନ୍ ଯେଉଁ ଓରିଜିନାଲ ମୁଭିରେ ମୁଭିର ନାଁ ଅଛି ଚକ୍ର, ସେଇଟା ତ ଟିକେ କେଉଁଠି ନା କେଉଁଠି ଶୁଣିବାକୁ ଭଲ ଲାଗୁଛି, ବଟ୍ ହିନ୍ଦୀ ଡବ୍ଡ ହେଲା ବେଳେ ଯେଉଁ ଚକ୍ରକା ରକ୍ଷକ ରଖିଯାଇଛନ୍ତି ସେଇଟା ଲିଟରାଲି ବହୁତ ହି ଖରାପ ଲାଗୁଛି। ଆଣ୍ଡ କେବଳ ଏଇ ନାଁ ଯୋଗୁଁ ହିଁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦାବା କରିବି ଏ ମୁଭି ହ୍ୟୁଜ୍ ଲସ୍ କରିବ ହିନ୍ଦୀ ଡବ୍ଡ ଭର୍ସନ୍ରେ। ତ ଓଭରଅଲ୍ ହିନ୍ଦୀ ଡବ୍ଡ ଭର୍ସନ୍ରେ ଯେଉଁ ସବୁ ଟିମ୍ ମେମ୍ବରମାନେ ମିଶିକି ମୁଭିଟିର ନାଁ ରଖିଛନ୍ତି, ଆପଣଙ୍କୁ ନିହାତି ରୂପେ ଗୋଟେ 50 ଟଙ୍କିଆ ଛିଣ୍ଡା ଫ୍ଲାଇଟ୍ ଚପଲର ମାଳ ପିନ୍ଧିବା ପୁରା ଥୁଆ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିଟିର ଆକ୍ଟିଂ ସେକ୍ସନ୍ ଉପରେ। ତ ଫାର୍ଷ୍ଟ ଡିସ୍କସନ୍ ହେବ ଆମର ବିଶାଲ କୃଷ୍ଣ ରେଡ୍ଡିଙ୍କ ଉପରେ, ଯିଏକି ଏଥିରେ ମେନ୍ ଲିଡ୍ ହିରୋ ହିସାବରେ ଭୂମିକା ନିଭେଇଛନ୍ତି। ଅଲଗା ପ୍ରକାର ଫିଜିକ୍, ଅଲଗା ପ୍ରକାର ଡାଇଲଗ୍ ଡେଲିଭରି, ଅଲଗା ପ୍ରକାର ପୁରା ସ୍କ୍ରିନ୍ ପ୍ରେଜେନ୍ସ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଆକ୍ଟିଂ ସେ ନିଭେଇଛନ୍ତି। ବଡି ଯେଉଁଭଳିଆ ସେ ରଖିକି ଆସିଛନ୍ତି ଆକ୍ସନ୍ ସିକ୍ୱେନ୍ସ ଗୁଡ଼ାକ ଦର୍ଶକ ବନ୍ଧୁ ପୁରା ଅଲଗା ପ୍ରକାରରେ ସେ ନିଭେଇଛନ୍ତି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ଆମ ଭଳିଆ ପିଲାଙ୍କ ପାଇଁ କାଳିଆ ଭୁଆଁ ସାବନାବାଲାଙ୍କ ପାଇଁ ସିଏ ହେଉଛନ୍ତି ଗୋଟେ ଟାଇପ୍ର ଆଇଡଲ୍, ଯେ ଭାଇ ବଡି ଫଡି ବନେଇ ଦିଅ, ଟିକେ ଭଲ ଡାଇଲଗ୍ ଡେଲିଭରି କରିଦିଅ, ତମେ ନିହାତି ରୂପେ ହିରୋ ହେଇଯିବ। ତ ଓଭରଅଲ୍ ବିଶାଲ କୃଷ୍ଣ ରେଡ୍ଡିଙ୍କର ପରଫର୍ମାନ୍ସ ଦର୍ଶକ ବନ୍ଧୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ସେକେଣ୍ଡଲି ରହିଲେ ଆମର ଶ୍ରଦ୍ଧା ଶ୍ରୀନାଥ, ସିଏ ଏଥିରେ ଆକ୍ଚୁଆଲି ଗୋଟେ ଲେଡ଼ି ପୋଲିସଙ୍କର ଭୂମିକା ନିଭେଇଛନ୍ତି। ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ତାଙ୍କୁ ଆପଣ ରାଉଡ଼ି ଲେଡ଼ି ପୋଲିସ ହିସାବରେ ଦେଖିବାକୁ ପାଇବେ, ଲୋକଙ୍କୁ ବାଡ଼ୁଥିବେ, ସେ ଉଡ଼ୁଥିବେ, ଉଡ଼ି ଉଡ଼ି ପଡ଼ୁଥିବେ, ପୁରା ସେଇ ଟାଇପ୍ର ସିନ୍ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ହିଁ ତାଙ୍କର ଅଛି। ଓଭରଅଲ୍ ତାଙ୍କର ପରଫର୍ମାନ୍ସ ମଧ୍ୟ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଅଛି। ଆପଣ ତାଙ୍କୁ ଯେଉଁ ଟାଇପ୍ର ବି କ୍ୟାରେକ୍ଟର ଦିଆଯାଇଛି ସେଇଟା ପୁରା ଏନ୍ଜୟ କରିବେ। ବାସ୍ ଏଣ୍ଡ ଆଡ଼କୁ ତାଙ୍କୁ ଯେତେବେଳେ ହସ୍ପିଟାଲାଇଜ୍ କରାହେଇଗଲା, ସେତେବେଳେ ମେକଅପ୍ ଆର୍ଟିଷ୍ଟମାନେ କ'ଣ ତାଙ୍କ ମୁହଁଟାକୁ ବିଗାଡ଼ିଲେ ଯେ ମୋତେ ପର୍ସନାଲି ଏତେ ଭଲ ଲାଗିଲାନି ସେ ଟାଇମ୍ରେ, ବଟ୍ ସେତିକି ଛାଡ଼ିଦେଲେ ଓଭରଅଲ୍ ତାଙ୍କର ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଏଣ୍ଡଲି ରହିଲେ ଦର୍ଶକ ବନ୍ଧୁ ଆମର ରେଜିନା କାସାଣ୍ଡ୍ରା, ଯିଏକି ହେଉଛନ୍ତି ଏ ମୁଭିର ମେନ୍ ନେଗେଟିଭ୍ କ୍ୟାରେକ୍ଟର, ମାନେ ଚୋରଣୀଙ୍କର ଭୂମିକାରେ ଅଛନ୍ତି।
ଅଲଗା ପ୍ରକାର ପରଫର୍ମାନ୍ସ ଭାଇ, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ବାସ୍ ତାଙ୍କୁ ହିଁ ମୁଁ ଅନେଇକି ବସିଲି। କାରଣ ନର୍ମାଲ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ବାସ୍ ପୁଅ ଭିଲିଆନ୍କୁ ହିଁ ଦେଖି ଆସୁଥିଲି, ଗୋଟେ ଲେଡ଼ି ଭିଲିଆନ୍କୁ ଯେତେବେଳେ ମାଇଣ୍ଡ ଖଟେଇବାର ମୁଁ ଦେଖୁଥିଲି, ମୋତେ ଅଲଗା ଟାଇପ୍ର କିକ୍ ମିଳୁଥିଲା। ଓଭରଅଲ୍ ତାଙ୍କ ପରଫର୍ମାନ୍ସକୁ ଦର୍ଶକବନ୍ଧୁ ମୁଁ ବହୁତ ହିଁ ଏନ୍ଜୟ କଲି। ଆଣ୍ଡ ତାଙ୍କର ଯିଏ ଚାଇଲ୍ଡ ଆକ୍ଟ୍ରେସ୍ଙ୍କର ଭୂମିକା ନିଭେଇଛନ୍ତି ଭାଇ, ତାଳିବାଲା ପରଫର୍ମାନ୍ସ, ମାନେ କି ସିନ୍, କି ଫେସିଆଲ୍ ଏକ୍ସପ୍ରେସନ୍, ମାନେ ପୁରା ଛାତିକି ଛୁଇଁଗଳା ଭଳିଆ ପରଫର୍ମାନ୍ସ ତାଙ୍କର। ଯଦି ଦର୍ଶକବନ୍ଧୁ ଆପଣ ସେ ଚାଇଲ୍ଡ ଆକ୍ଟ୍ରେସ୍ଙ୍କର ପରଫର୍ମାନ୍ସକୁ ମନେ ରଖିଛନ୍ତି, ନିହାତି ରୂପେ କମେଣ୍ଟ ସେକ୍ସନ୍ରେ ମୋତେ ଜଣାନ୍ତୁ ଆପଣଙ୍କ ହୃଦୟକୁ ସେ ସିନ୍ଟା ଛୁଇଁଲା ନା ନାହିଁ। ୟା ପରେ ଦର୍ଶକବନ୍ଧୁ ଯେତିକି ଆମର କ୍ୟାରେକ୍ଟର ମୁଭିରେ ରହିଲେ ସମସ୍ତଙ୍କ ପରଫର୍ମାନ୍ସକୁ ନିହାତି ରୂପେ ଆପଣ କେଉଁଠି ନା କେଉଁଠି ଏନ୍ଜୟ କରିବେ। ମୁଭିରେ ଯାହା ବି ସବୁ ଗୀତ ୟୁଜ୍ ହେଇଛି ଦର୍ଶକବନ୍ଧୁ, ସ୍ପେଶିଆଲି ହିନ୍ଦୀ ଡବ୍ ଭର୍ସନ୍ରେ ମୋତେ ଗୀତ ସେମିତି ତ କିଛି ଭଲ ଲାଗିଲା ନାହିଁ, ଏମିତି କିଛି ବି ଗୀତ ନଥିଲା ଦର୍ଶକବନ୍ଧୁ ଯେଉଁଟାକି ଆକ୍ଚୁଆଲି ମୁଁ ଶୁଣିକି ଆସିଲା ପରେ ବାହାରେ ଗୁଣୁଗୁଣେଇବି କି ଟିକେ ମନେ ରହିବ। ମୁଭିଟି ଆକ୍ଚୁଆଲି ଦର୍ଶକବନ୍ଧୁ ବହୁତ ହି ବଡ଼ ସୋସିଆଲ୍ ମେସେଜ୍ କ୍ୟାରି କରୁଛି ତା'ର ଟୋଟାଲ୍ ମୁଭି ସାରା। ନର୍ମାଲ ଦର୍ଶକବନ୍ଧୁ ମୁଭି ଆପଣଙ୍କୁ ଏହା ହିଁ ସୋସିଆଲ୍ ମେସେଜ୍ ଦେଉଛି କି ଆମେ ଆଜିକାଲିକା ଟାଇମ୍ରେ କିଛି ନ ଜାଣି ନ ଶୁଣି ଯେଉଁ କେଉଁ ବି ସାଇଡ଼୍ରେ ଆକ୍ଚୁଆଲି ନିଜର ଡାଟା ଦେଇଦେଉଛେ, 20 ଟଙ୍କା 30 ଟଙ୍କା ଅଫ୍ ପାଇବା ପାଇଁ କିଛି ବି ନ ମାନିକି ଯେଉଁ ଆମେ ଆମର ନିଜର ଡାଟାକୁ ଅନଲାଇନ୍ ସାଇଟ୍ ଗୁଡ଼ାକରେ ଦେଇଦେଉଛେ, ତାଦ୍ୱାରା ଇନ୍ ଫ୍ୟୁଚର୍ ଆମେ କେଉଁ ଟାଇପ୍ର ପ୍ରୋବ୍ଲେମ୍ସରେ ଫସିବା, ତାହାର ଗୋଟେ ଗ୍ରେଟ୍ ଏକ୍ସାମ୍ପଲ୍ ମୁଭି ଆପଣଙ୍କୁ ଦେଇକି ଏହା ହିଁ ଶିଖେଇ ଯେ ଏସବୁକୁ ଦୟାପୂର୍ବକ ଆଭଏଡ଼ କରନ୍ତୁ। ତ ଏବେ ଓଭରଅଲ୍ ଲେଟ୍ ନକଟ ଯିବା ଦର୍ଶକବନ୍ଧୁ ଡାଇରେକ୍ଟ ଆମର କନ୍କ୍ଲୁଜନ୍ ସେକ୍ସନ୍ ଉପରେ। ତ ମୁଁ ତ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି ଦର୍ଶକବନ୍ଧୁ ନିହାତି ରୂପେ ଯାଇକି ଆପଣ ମୁଭିଟିକୁ ଦେଖିବା ଦରକାର। ପର୍ସନାଲ୍ ମୋ ଏକ୍ସପିରିଏନ୍ସ କଥା କହିଛି ଦର୍ଶକବନ୍ଧୁ, 2 ଘଣ୍ଟା 15 ମିନିଟ୍ର ଟାଇମିଂକୁ ମୁଁ ପୁରା ଅଲଗା ପ୍ରକାରରେ ଏନ୍ଜୟ କରିଛି। କାରଣ ଫାର୍ଷ୍ଟଲି ମୁଭି ଟିକେ ଦୁନିଆରେ ଆମର ଯେଉଁ ସୋ କଲ୍ଡ ଚାଲିଛି ରିଲିଜନ୍, ସେଇଠୁ ହଟକେ ହେଇକି ଗୋଟେ ଲେଡ଼ି ଭିଲିଆନ୍କୁ ରଖି ଅଲଗା ଟାଇପ୍ର ସ୍କ୍ରିନ୍ ପ୍ରେଜେନ୍ସ ଆପଣଙ୍କୁ ଦେଇଛି। ମୁଭିର ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦର୍ଶକବନ୍ଧୁ ପ୍ରତିଟି ଜାଗାରେ ମୁଁ ଏନ୍ଗେଜ୍ ହେଇକି ରହିଛି। ତ ମୋର ଓଭରଅଲ୍ ଏକ୍ସପିରିଏନ୍ସ ପୁରା 5ରୁ ଆଉଟ୍ ଅଫ୍ 5 ରହିଲା। ବାସ୍ ମୁଭିଟିର ନାଁଟା ଦର୍ଶକବନ୍ଧୁ ଖାଲି ମଧ୍ୟ ଖରାପ ଲାଗିଲା, ତା ବାଦେ ତ ମୁଁ ନିହାତି ରୂପେ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି। ଆପଣ ଫ୍ୟାମିଲିକୁ ଧରିକି ଯାଆନ୍ତୁ କିମ୍ବା ସାଙ୍ଗସାଥୀଙ୍କ ସହ ଯାଆନ୍ତୁ, କିଛି ନହେଲେ ବୋର୍ ହେଉଛନ୍ତି ଯଦି ଏକା ଯାଇକି ମୁଭିଟିକୁ ଯାଆନ୍ତୁ, ନିହାତି ରୂପେ ଏନ୍ଜୟ କରିବେ। ଲକଡାଉନ୍ ପରେ ଦର୍ଶକବନ୍ଧୁ ଯଦି ଏପର୍ଯ୍ୟନ୍ତ ଆପଣ ଗୋଟେ ଡାଉଟ୍ରେ ଅଛନ୍ତି, ନାଇଁ ସିନେମା ଥିଏଟର୍ସ ଟିକେ ଯିବା କିନ୍ତୁ କେଉଁଟା ଭଲ ଫିଲ୍ମ ଖରାପ ଫିଲ୍ମ, ଡାଉଟ୍ରେ ଯାଇପାରୁନାହାନ୍ତି, ଦେନ୍ ଫାର୍ଷ୍ଟ ଯଦି ଯିବାକୁ ଚାହୁଁଛନ୍ତି ଦର୍ଶକବନ୍ଧୁ, ଏ ମୁଭି ହେଉଛି ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ଗ୍ରେଟ୍ ମୁଭି, ନିହାତି ରୂପେ ଦର୍ଶକବନ୍ଧୁ ଆପଣ ମୁଭିଟିକୁ ଏନ୍ଜୟ କରିବେ। ସେକେଣ୍ଡଲି ମ୍ୟାକ୍ସିମମ୍ ହଲ୍ସରେ ଆକ୍ଚୁଆଲ ଦର୍ଶକବନ୍ଧୁ ଏ ମୁଭିଟି ପଡ଼ିଛି, ବହୁତ ସ୍କ୍ରିନ୍ସ ପାଇଛି, ଯେଉଁ କି ଆପଣ ନିହାତି ରୂପେ ଆପଣଙ୍କ ନିୟରେଷ୍ଟ ହଲ୍ରେ ମଧ୍ୟ ଏ ମୁଭିଟିକୁ ପାଇଯିବେ। ଆଣ୍ଡ ଓଭରଅଲ୍ ଏବେକା ସିଚୁଏସନ୍ ତ ଦର୍ଶକବନ୍ଧୁ ଆପଣମାନେ ଜାଣିଛନ୍ତି, ସିନେମା ଥିଏଟର୍ସମାନଙ୍କ ଅବସ୍ଥା ରିଅଲି ବହୁତ ହି ଖରାପ ଅଛି। ତ ଆପଣମାନେ ଯଦି ମାର୍କେଟ ବିଲ୍ଡିଂ ଯାଇପାରୁଛନ୍ତି, ସେଠି ଧଡ଼ାପେଲା ହେଇପାରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି ବୋଲି ଫାଇନ୍ ଦେଉଛନ୍ତି ଭାଇ, ଏସପ୍ଲାନେଡ଼୍ ୱାନ୍ ମଲ୍ରେ ବେସମେଣ୍ଟ 2 ଫୁଲ୍ ହେଇଯାଉଛି, ଏତେ ଗହଳି ହେଉଛି ଯେ। ତ ସିନେମା ଥିଏଟର୍ସ ଯିବାରେ ଭାଇ କ'ଣ ଅସୁବିଧା ଅଛି, ସବୁ ପ୍ରକାର ସାନିଟାଇଜେସନ୍ର ସୁବିଧା ଅଛି। ଯେଉଁ ଆଗରୁ ସିନେମା ଥିଏଟର୍ସ ଗଲେ ଯଦି ଆପଣଙ୍କର ମାଇଣ୍ଡଟା ଫ୍ରେଶ୍ ହେଉଥିଲା, ଏବେ ବି ଭାଇ ହେବ, କୋରୋନା ଫୋରୋନା କିଛି ବି ହେବନି। ଗଭର୍ଣ୍ଣମେଣ୍ଟ ଯେତେବେଳେ ବନ୍ଦ କରିବ ଦର୍ଶକବନ୍ଧୁ, ଆମେ ସେତେବେଳେ ହିଁ ଜାଣିବା ଯେ ସିନେମା ଥିଏଟର୍ସକୁ ଗଲେ ଆମ ପାଇଁ ରିସ୍କ ଅଛି। ତେଣୁ ମୁଁ ବି ଦର୍ଶକବନ୍ଧୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ ସିନେମା ଥିଏଟର୍ସ ଗୁଡ଼ା ଯାଆନ୍ତୁ, ଟିକେ ଯାଇକି ଆମେ ଯଦି ସପୋର୍ଟ ଏବେ କରିବା, ଦେନ୍ ହିଁ ଯାଇକି ଆମେ ପରେ ଜାଣିପାରିବା ଯେ ଭଲ ଭଲ ମୁଭିଜ୍ ଗୁଡ଼ା ସିନେମା ଥିଏଟର୍ସକୁ ଆସିବ ବୋଲି। ଭାଇ ଏବେ ଯଦି ଆପଣ ସିନେମା ଥିଏଟର୍ସ ଗୁଡ଼ାକୁ ସପୋର୍ଟ ନ କରିବେ, ଦେନ୍ ସେଇ ସୂର୍ଯ୍ୟବଂଶୀ ଭଳିଆ ମୁଭି ବି ଆଗକୁ OTT ପ୍ଲାଟଫର୍ମରେ ହିଁ ରିଲିଜ୍ ହେବ, OTT ପ୍ଲାଟଫର୍ମ ହିଁ ସାହା ଭରସା ରହିବ, ପୁରା ସିନେମା ଇଣ୍ଡଷ୍ଟ୍ରି ବର୍ବାଦ ହେବ। ଆଣ୍ଡ କେଉଁ ରେଟ୍ରେ ଦର୍ଶକବନ୍ଧୁ ସବୁ ଲସ୍ ହେବ ସିନେମା ଥିଏଟର୍ସ ଗୁଡ଼ାକର ଆପଣ ଟିକେ ଭାବନ୍ତୁ। ତ ଓଭରଅଲ୍ ନିହାତି ରୂପେ ଦର୍ଶକବନ୍ଧୁ ଏବେକା ଟାଇମ୍ରେ ଏଭଳିଆ ସିଚୁଏସନ୍ରେ ବଲିଉଡ଼୍ରେ ତ ଆଉ କଣ୍ଟେଣ୍ଟ ନାହିଁ, ବଲିଉଡ଼୍ ଟୋଟାଲ୍ ବୁଡ଼ିଗଲା, ସେ OTTକୁ ହିଁ ବିକ୍ରି ହେଇଗଲା। ଏଇ ତାମିଲ ତେଲୁଗୁ ମୁଭି ଆମର ସାହା ଭରସା, ସେଇମାନେ ହିଁ ସିନେମା ଥିଏଟର୍ସରେ ମୁଭି ପକାଉଛନ୍ତି, ତାଙ୍କ ଭରସାରେ ହିଁ ଆମେ ସିନେମା ପ୍ରେମୀମାନେ ବଞ୍ଚିକି ରହିଛୁ। ତ ଓଭରଅଲ୍ ସମସ୍ତେ ଦର୍ଶକବନ୍ଧୁ ଯାଆନ୍ତୁ ମୁଭିଟିକୁ ଦେଖନ୍ତୁ, ମୁଭିଟି କେମିତି କ'ଣ ଆପଣଙ୍କୁ ଲାଗିଲା ନିହାତି ରୂପେ ମୋତେ ଜଣାନ୍ତୁ। ଓଭରଅଲ୍ ଦର୍ଶକବନ୍ଧୁ ଆପଣଙ୍କୁ ଯଦି ଗୋଟେ ଟାଇପ୍ର ଆକ୍ସନ୍, ସସ୍ପେନ୍ସ, ଥ୍ରୀଲର୍ ବାଲା ମୁଭି ଦେଖିବାକୁ ବହୁତ ପସନ୍ଦ, ଏ ମୁଭିଠୁ ଆପଣ ଅଲଗା ପ୍ରକାର ଏନ୍ଜୟ କରିବେ। ଯଦି ଦର୍ଶକବନ୍ଧୁ ଆପଣଙ୍କୁ ଟିକେ ଏ ଟାଇପ୍ର ମୁଭି ପସନ୍ଦ ନୁହଁ, ଦୁଲଦାଲ ବାଲା ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ପସନ୍ଦ ନୁହଁ, ଦେନ୍ ଟିକେ ଦର୍ଶକବନ୍ଧୁ ମୁଭିଟିକୁ ଆଭଏଡ଼୍ କରିବା ଆପଣଙ୍କ ପାଇଁ ନିହାତି ଦରକାର। ଓଭରଅଲ୍ ଭାଇ ହିସାବରେ ଆପଣଙ୍କୁ ବାସ୍ ଗୋଟିଏ ହିଁ ସଜେସନ୍ ମୁଁ ଦେବି ଦର୍ଶକବନ୍ଧୁ, ମୁଭିଟିର ମ୍ୟାକ୍ସିମମ୍ ଜାଗାରେ ଆକ୍ଚୁଆଲି ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ସ୍ପେଶିଆଲି ଯେତେବେଳେ ମୁଭିର ସେକେଣ୍ଡ ହାଫ୍ ଆସିଯାଇଛି ଦର୍ଶକବନ୍ଧୁ, ପ୍ରତି 20-25 ମିନିଟ୍ରେ ହିଁ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବ। ତ ସେ ଟାଇମ୍ରେ ଯେଉଁ ଦର୍ଶକବନ୍ଧୁ ଆପଣ ଟିକେ ମୁଣ୍ଡ ନ ଲଗେଇକି ମୁଭିଟିକୁ ନ ଦେଖିବେ, ଦେନ୍ ମୁଭିଟିକୁ ଜମାରୁ ବି ଆପଣ ବୁଝିପାରିବେନି। ସାଙ୍ଗସାଥୀଙ୍କ ସହ ଗୁଲି ଖଟି କରିକି ଟିକେ ଟିକେ ଏମିତି ଉପରକୁ ଅନେଇ ଦେଉଥିବା, ପୁଣି ଟିକେ କଥା ହେଇଯାଉଥିବା, ପୁଣି ଉପରକୁ ଅନେଇ ଦେଉଥିବା, ଏଇଭଳିଆ ଯେଉଁ ଦର୍ଶକବନ୍ଧୁ ଆପଣ ମୁଭିଟିକୁ ଦେଖିବେ, ଦେନ୍ ସିମ୍ପଲି ମୁଭିଟିକୁ ଆଭଏଡ଼୍ କରନ୍ତୁ। କାରଣ କିଛି ବୁଝିପାରିବେନି, ବାସ୍ ଆପଣଙ୍କ ମାଇଣ୍ଡରେ ଗୋଟେ ହିଁ କଥା ଆସିବ, ୟାର ଏ ମୁଭିଟା ଟୋଟାଲ ଢାବାରେ ଚାଲୁଛି, କ'ଣ କିଛି ବି ହେଉଛି ମୁଭିରେ, ଏହା ହିଁ ମାଇଣ୍ଡକୁ ଆସିବ। କାରଣ ମୋର ବହୁତ ସାରା ସାଙ୍ଗ ଗୋଟେ ଦର୍ଶକବନ୍ଧୁ ସେମ୍ ରିପ୍ଲାଏ ଅଲରେଡ଼ି ମୁଁ ପାଇସାରିଛି।
ସୋ ମୁଁ ପର୍ସନାଲ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଯଦି ମୁଭିକୁ ଯାଉଛନ୍ତି ଦେଖିବାକୁ ଟିକେ ମାଇଣ୍ଡ ଲଗେଇ ଦେଖନ୍ତୁ, ଟିକେ ପିସ୍ଫୁଲି ମୁଭିକୁ ଦେଖନ୍ତୁ। ତ ଷ୍ଟାରଟିଙ୍ଗ ଉପରକୁ ଯିବି ଯେ ଦର୍ଶକ ବନ୍ଧୁ, ମୁଁ ଆଉଟ ଅଫ୍ ଫାଇଭରୁ 4 star ଦେବି ଏ ମୁଭିକୁ। ହାଫ୍ ଷ୍ଟାର୍ କଟିବ କିଛି ଭଲ ଗୀତ ନଥିବା ଯୋଗୁଁ, ଆଉ ହାଫ୍ ଷ୍ଟାର୍ କଟିବ ଦର୍ଶକ ବନ୍ଧୁ ହିନ୍ଦୀ ଡବ୍ ଭର୍ସନ୍ ଏଇ ଯେଉଁ ବେକାରିଆ ନାଁ ଦେଇଛନ୍ତି ସେଥି ଯୋଗୁଁ। ତ ଫିଲହାଲ ଦର୍ଶକ ବନ୍ଧୁ ଆପଣ ମୋର ରିଭ୍ୟୁ ସହ ଏକମତ ନା ନାହିଁ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ ଯଦି ଏପର୍ଯ୍ୟନ୍ତ ମୁଭିକୁ ଦେଖିନାହାନ୍ତି, ଆଖି ବୁଝିକି ଭାଇର ରେକମେଣ୍ଡେସନରେ ଯାଆନ୍ତୁ, ସିଓରଲି ଏନ୍ଜୟ କରିବେ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ, ସେଥିପାଇଁ ଜୟ ଜଗନ୍ନାଥ।